ଆମେ ଯିବା ନ୍ୟୁଲାଣ୍ଡଙ୍କ ଶ୍ରେଣୀକରଣ ପଦ୍ଧତି ନିକଟକୁ। 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଶ୍ରେଣୀକରଣ କରିଥିଲେ। ଏଇଠି ଦେଖୁଛ, ଏଇଟା ହେଉଛି ଗୋଟେ ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀ ଟେବୁଲଟି। ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହେଉଛି ହାଇଡ୍ରୋଜେନ୍। ତାହେଲେ ହାଇଡ୍ରୋଜେନ୍ ଠାରୁ ଆରମ୍ଭ କଲେ ଏବଂ 56ତମ ମୌଳିକ ଥୋରିୟମ୍ ଠାରେ ଶେଷ କଲେ। ଏଇ ଯେଉଁ ପର୍ଯ୍ୟାୟ ସାରଣୀରେ ଆମେ ଦେଖୁଛୁ 7ଟି ସ୍ତମ୍ଭ, ଅର୍ଥାତ୍ 7ଟି ଗ୍ରୁପ୍। ନ୍ୟୁଲାଣ୍ଡ ଲକ୍ଷ୍ୟ କଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ମେଳ ଖାଉଛି। ତେଣୁକରି ସେ ଏହାକୁ ଅଷ୍ଟକ ନିୟମ ଆଖ୍ୟା ଦେଲେ ଏବଂ ଏହାକୁ ସଙ୍ଗୀତର ସ୍ୱର ସହିତ ତୁଳନା କଲେ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ ଗୁଡ଼ିକୁ ସଙ୍ଗୀତର ସ୍ୱର ସହିତ କିପରି ତୁଳନା କରାଯାଇଛି ଦେଖିଲ। ଏଇ ଯେଉଁ ଟେବୁଲଟିରେ ରହିଛି 7ଟି ସ୍ତମ୍ଭ, ସା, ରେ, ଗା, ମା, ପା, ଧା, ନି। ସଙ୍ଗୀତରେ ଯେଉଁ ସ୍ୱର ରହିଛି ସା, ରେ, ଗା, ମା, ପା, ଧା, ନି ପରେ ପୁଣି ଫେରି ଆସେ କିଏ? ସା। ତାହେଲେ ପ୍ରଥମ ସ୍ୱରଟି ପୁଣି ଅଷ୍ଟମ ସ୍ୱର ସହିତ ସମାନ ହେଇଥାଏ। ସେଇଭଳିଆ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ପ୍ରଥମ ମୌଳିକର ଧର୍ମ ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେବ। ଅର୍ଥାତ୍ ସିଏ କିପରି ସଜାଇବା ପାଇଁ ଚାହିଁଲେ ନା, ସା ତଳେ ଯେଉଁ ମୌଳିକ ଗୁଡ଼ିକ ରହିବ ସେଗୁଡ଼ିକର ଧର୍ମ ସମାନ ହେବ, ରେ ତଳେ ଯେଉଁ ମୌଳିକ ଗୁଡ଼ିକ ରହିବ ସେଗୁଡ଼ିକର ଧର୍ମ ସମାନ ହେବ। ଏଇ ଧାରାରେ ସେ ସଜାଇବା ପାଇଁ ଚେଷ୍ଟା କଲେ। ନ୍ୟୁଲାଣ୍ଡଙ୍କ ଏଇ ଅଷ୍ଟକ ନିୟମରେ ମଧ୍ୟ ତ୍ରୁଟି ସବୁ ରହିଗଲା। ଏଠି ଯେଉଁ ଆମେ ଟେବୁଲଟି ଦେଖୁଛୁ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ଅର୍ଥାତ୍ କ୍ୟାଲସିୟମ୍ କେଉଁ ସ୍ତମ୍ଭ ତଳେ ଆସୁଛି? ଗା। ତାହେଲେ ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏଗୁଡ଼ିକର ଧର୍ମ ସମାନ, ଠିକ୍ ଅଛି। କିନ୍ତୁ ତାପରେ ମା ତଳେ ଯେଉଁ ଆସିଲା ବୋରନ୍, ଆଲୁମିନିୟମ୍, ତା ସହିତ ଯେଉଁ କ୍ରୋମିୟମ୍ ଆସିଲା ତା ଧର୍ମ ସମାନ ହେଲା ନାହିଁ। ପୁଣି ଶେଷ ସ୍ତମ୍ଭଟା ଦେଖ, ନି, ନି ତଳେ ଅକ୍ସିଜେନ୍, ସଲଫର ରହିଛି, ତାର ଧର୍ମ ଆଇରନ୍ ଏଫି ସହିତ ସମାନ ହେଲା ନାହିଁ। ଅର୍ଥାତ୍ ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା। 2 ନମ୍ବର ତ୍ରୁଟି, ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ପ୍ରକୃତିରେ କେବଳ 56ଟି ମୌଳିକ ରହିଛି ଏବଂ ଭବିଷ୍ୟତରେ ଆଉ ଅଧିକ ମୌଳିକର ଆବିଷ୍କାର ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା। ସେହି ଧର୍ମଗୁଡ଼ିକ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ତୃତୀୟ ତ୍ରୁଟି, ନ୍ୟୁଲାଣ୍ଡ ତାଙ୍କ ସାରଣୀରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ କେତେ କ୍ଷେତ୍ରରେ 2ଟି ମୌଳିକକୁ ରଖିଥିଲେ। ଉଦାହରଣ ସ୍ୱରୂପ କୋବାଲ୍ଟ ଓ ନିକେଲ। କୋବାଲ୍ଟ ଆଉ ନିକେଲ ଦେଖିଲ ରାଉଣ୍ଡ ବୁଲା ହେଇଛି, ସ୍ତମ୍ଭ ସା ତଳେ ରହିଛି, ସା ସ୍ତମ୍ଭ ତଳେ ରଖାହେଇଛି। ଚତୁର୍ଥ ତ୍ରୁଟି, ସେ କେତେକ ଅସମଧର୍ମୀ ମୌଳିକମାନଙ୍କୁ ମଧ୍ୟ ଗୋଟିଏ ଗ୍ରୁପରେ ରଖିଛନ୍ତି। ଉଦାହରଣ ସ୍ୱରୂପ କୋବାଲ୍ଟ ଓ ନିକେଲକୁ ସିଏ ରଖିଛନ୍ତି ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ ଏଗୁଡ଼ିକ ସହିତ ରଖିଛନ୍ତି। କୋବାଲ୍ଟ ଓ ନିକେଲ ହେଉଛି ଧାତବ ପଦାର୍ଥ ଏବଂ ଏହାର ଚୁମ୍ବକୀୟ ଗୁଣ ରହିଛି ଏବଂ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏଗୁଡ଼ିକ ଅଧାତବ ହେଲୋଜେନ୍ ଶ୍ରେଣୀର। ଏଇ ଯେଉଁ ଅସମଧର୍ମୀ ମୌଳିକ ଗୁଡ଼ିକୁ ସେ ଏକତ୍ର ରଖିଛନ୍ତି, ଏହା ହେଉଛି ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି। ପଞ୍ଚମ ତ୍ରୁଟି, ଆଇରନ୍ର ଧାତବ ଓ ଚୁମ୍ବକୀୟ ଗୁଣ ଥିଲେ ମଧ୍ୟ ଏହାକୁ ସେ କୋବାଲ୍ଟ ଓ ନିକେଲ ସହ ନ ରଖି ଏହାଠାରୁ ଦୂରରେ ଅସମଧର୍ମୀ ଅକ୍ସିଜେନ୍ ଓ ସଲଫର ଏଗୁଡ଼ିକ ସହିତ ରଖିଛନ୍ତି। ଏଗୁଡ଼ିକ ଅକ୍ସିଜେନ୍, ସଲଫର ଏଗୁଡ଼ିକ ହେଉଛି ଅଧାତୁ। ତାହେଲେ ଏଇ ଯେଉଁ ଆଇରନ୍କୁ ସିଏ ନି ସ୍ତମ୍ଭ ତଳେ ଅକ୍ସିଜେନ୍ ଓ ସଲଫର ସହିତ ରଖିଛନ୍ତି, ଏହା ହେଉଛି ତାଙ୍କର ଆଉ ଏକ ତ୍ରୁଟି। ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀ ଅଗ୍ରାହ୍ୟ ହେବା ପରେ ଆସିଲା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ। ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟିକୁ ସୁଧାରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜ୍ଞାନିକ ମେଣ୍ଡେଲିଫ ଚେଷ୍ଟା କରିଛନ୍ତି। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟିକୁ ସୁଧାରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଆଧୁନିକ ପର୍ଯ୍ୟାୟ ସାରଣୀ। ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ।